ପିଓର ଭେଜ୍ ଖାଉଥିବା ଲୋକେ ତାଙ୍କ ଭେଜ୍ ଲିଷ୍ଟରେ ପ୍ରଥମେ ଯଦି ପନିର କି ଛତୁ ଥିବ, ତାପରେ ଥିବ କୋବି, ନହେଲେ ଜହ୍ନି ଆଳୁ ପୋସ୍ତ। ଚାଲ ଦେଖିବା ଜହ୍ନି ଆଳୁ ପୋସ୍ତର ରେସିପି। ପ୍ରଥମେ ଜହ୍ନି ଆଳୁ ଏମିତି କାଟିଦେବେ। ତାପରେ ଗୋଟେ ମିକ୍ସର ଜାର୍ରେ 15 ମିନିଟ୍ ପାଣିରେ ବତୁରେଇକି ରଖିଥିବା ପୋସ୍ତ, ଚାରୋଟି କାଜୁ ଆଉ ଚାରମଗଜ ନେଇଯିବେ। ତାପରେ ସେଥିରେ ଗୋଟେ କଞ୍ଚା ଲଙ୍କା ନେଇକି ଏମିତି ପେଷ୍ଟ ବନେଇଦେବେ। କାଜୁ ଆଉ ଚାରମଗଜ ଅପସନାଲ୍। ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେବେ। ତେଲ ଟିକେ ଗରମ ହୋଇଗଲେ ସେଥିରେ ଗୋଟା ଜିରା, କଳା ଜିରା, ଦୁଇଟି ଗୁଜୁରାତି, ଶୁଖିଲା ଲଙ୍କା ପକାଇଦେବେ। ତାପରେ ସେଥିରେ ଗୋଟେ ପିଆଜ କାଟିକି ପକାଇଦେବେ। ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲେ ସେଥିରେ କଟା ହେଇଥିବା ଆଳୁ ପକାଇଦେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ପକାଇକି ଘୋଡ଼େଇ ଦେବେ ଆଳୁ ସିଝିବା ପାଇଁ। ଆଳୁ ସିଝିଗଲେ ସେଥିରେ ଜହ୍ନି ପକାଇଦେବେ। ତାପରେ ଦେଖିବେ ଜହ୍ନିରୁ ପାଣି ଛାଡ଼ିଗଲେ ସେଥିରେ ପୋସ୍ତର ପେଷ୍ଟ ପକାଇଦେବେ। ତାପରେ 5-10 ମିନିଟ୍ ମିକ୍ସ କରିକି ଏମିତି ଷ୍ଟେରିଂ କରିଦେବେ। ତାପରେ ହେଇଯିବ ଆମର ଜହ୍ନି ଆଳୁ ପୋସ୍ତ।